ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରେ ଜୁଲାଇ 30 ତାରିଖ ଠାରୁ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଶିଶୁମାନଙ୍କ ପାଇଁ କାର୍ଯ୍ୟକ୍ରମ ପରି 3 ଚାଲୁ ରହିଥିବା ବେଳେ ସୋର ଅଞ୍ଚଳର ଏକ ହୋଟେଲରୁ 4 ଜଣ ଶିଶୁ ଶ୍ରମିକକୁ ଉଦ୍ଧାର କରାଯାଇଛି। ପୋଲିସ ଅଧିକାରୀ ବିମଲ ଦାସ, ମୌସୁମୀ ମହାନ୍ତି, ଫକୀରଚରଣ ଦାସ ଏବଂ ରେଣୁକାକରଙ୍କ ନେତୃତ୍ୱରେ ସୋର ଜାତୀୟ ରାଜପଥ ନିକଟରେ ଥିବା କନକଦୁର୍ଗା ହୋଟେଲରୁ 4 ଜଣ ନାବାଳକଙ୍କୁ ଉଦ୍ଧାର କରାଯାଇ ଶିଶୁ ମଙ୍ଗଳ କମିଟିରେ ଦାଖଲ କରିଛନ୍ତି। ଇଏ ପାଠ ପଢିବେ ନା ଛୁଆ ଗଲେ ଯେ? ହଁ ପାଠ ପଢିବେ ନା? ଏପଟୁ ପଳାଇ ଆସ।